କ'ଣ ଆପଣ ଜାଣିଛନ୍ତି କି ପୃଥିବୀରେ ଦେଖାଯାଉଥିବା ଭୂମିକମ୍ପ ଏବଂ ଜ୍ୱାଳାମୁଖୀ ବିସ୍ଫୋରଣ ପଛରେ କାରଣ କ'ଣ? ତ ଚାଲନ୍ତୁ ଆଜି ଦେଖିବା। ପୃଥିବୀର ବାହ୍ୟ ସ୍ଥଳକୁ ଆମେ କ୍ରସ୍ କରିଥାଉ ଏବଂ ଠିକ୍ ଏ କ୍ରସ୍ ତଳେ ଆପଣଙ୍କର ମେଣ୍ଟାଲ ରହିଥାଏ। ବାହ୍ୟ କ୍ରସ୍ଟି ଅନେକ ଟେକ୍ଟୋନିକ୍ ପ୍ଲେଟ୍ ପୃଥିବୀରେ ପାଖାପାଖି 20 ମେଜର ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ଆମକୁ ଦେଖାଯାଏ। ଇଏ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ଯେତେବେଳେ ମେଣ୍ଟାଲ ଉପରେ ଭାସୁଥାନ୍ତି, ମେଣ୍ଟାଲ ସୃଷ୍ଟି ଆପଣଙ୍କର କନଭେକ୍ସନ୍ କରେଣ୍ଟ ହିଁ ଆପଣଙ୍କର କ'ଣ କରେ ନା ଏଥିରେ ଆପଣଙ୍କର ଏନର୍ଜି ପ୍ରୋଭାଇଡ୍ କରେ, ଏବଂ ଯାହାଫଳରେ ଏଥିରେ କୌଣସି ପ୍ରକାର ମୁଭମେଣ୍ଟ ଆପଣଙ୍କର ଷ୍ଟାର୍ଟ ହୁଏ। ଏବଂ ଇଏ ମୁଭମେଣ୍ଟ ଆପଣଙ୍କର କନଭର୍ଜେଣ୍ଟ ହେଇପାରେ କିମ୍ବା ଡାଇଭର୍ଜେଣ୍ଟ ହେଇପାରେ କିମ୍ବା ଟ୍ରାନ୍ସଫର୍ ବାଉଣ୍ଡ୍ରି ବି ଆପଣଙ୍କର ହେଇଥାଇପାରେ। ଏବଂ ଇଏ ମୁଭମେଣ୍ଟ ହେବା ଫଳରେ ଆମେ ପୃଥିବୀରେ ଅନେକ ଭୂମି ରୂପ ଦେଖିବାକୁ ପାଇଥାଉ। କନଭର୍ଜେଣ୍ଟ ମାଧ୍ୟମରେ ଆମେ ମାଉଣ୍ଟେନ୍ ବିଲ୍ଡିଂ ଦେଖିଥାଉ ସହିତ ଆମେ ଜ୍ୱାଳାମୁଖୀର ସୃଷ୍ଟି ବି ଦେଖିଥାଉ। ଡାଇଭର୍ଜେଣ୍ଟ ମାଧ୍ୟମରେ ଆମେ ଓସେନ୍ ରିଜ୍କୁ ଦେଖିଥାଉ, ଏବଂ ଟ୍ରାନ୍ସଫର୍ ବାଉଣ୍ଡ୍ରି ମଧ୍ୟରେ ଆମେ ବିଭିନ୍ନ ପ୍ରକାର ସ୍ଲୋପ୍ସ ଦେଖିବାକୁ ପାଇଥାଉ। ଧନ୍ୟବାଦ।